ଆଜିକାଲି ଆମେ ଅନ୍ୟକୁ ଆଙ୍ଗୁଠି ଦେଖାଇବା ଏକ ସହଜାତ ପ୍ରବୃତ୍ତି ହୋଇଗଲାଣି। କଥା କଥାରେ ଅନ୍ୟମାନଙ୍କ ଦୋଷକୁ ଦେଖିବା, ଅନ୍ୟମାନଙ୍କ ଦୋଷକୁ ପଦାରେ ପକାଇବା, ଏପରିକି ନିଜକୁ ବା ନିଜର ମତକୁ ଉପସ୍ଥାପନା କରିବାକୁ ଯାଇ ବିନା କାରଣରେ ଅନ୍ୟମାନଙ୍କ ଦୋଷ ଦୁର୍ବଳତାକୁ ପଦାରେ ମଧ୍ୟ ପକାଇବାକୁ ଆମେ ବାଧ୍ୟ ହୋଇଥାଉ। ବିଶେଷ କରି ଯଦି ଆମେ ଲକ୍ଷ୍ୟ କରିବା, ଯେଉଁମାନେ ତଥାକଥିତ ଚିନ୍ତାନାୟକ, ତଥାକଥିତ ଶିକ୍ଷିତ, ଆଉ ବିଶେଷ କରି ଆଜିକାଲିର ଯେଉଁମାନେ ଧର୍ମ ନିରପେକ୍ଷବାଦ ଉପରେ ଡିଣ୍ଡିମ ବଜାନ୍ତି ବା ଧର୍ମ ନିରପେକ୍ଷ ବୋଲି କହି ଚାଲନ୍ତି ବା ଇଂରାଜୀରେ ଯାହାକୁ କହନ୍ତି, "I am a secular person, I believe in all religion", ସେମାନେ ବିଶେଷ ଭାବରେ ସମସ୍ତକୁ ଆଙ୍ଗୁଳି ଦେଖାଇବା ସହିତ ମଧ୍ୟ ଭଗବାନଙ୍କୁ ଆଙ୍ଗୁଳି ଦେଖିବା ପାଇଁ ଭୁଲି ଯାଇନଥାନ୍ତି। ଅନେକ ସମୟରେ ମୋର ମନେ ହୁଏ, ଯେଉଁମାନେ ଧର୍ମ ନିରପେକ୍ଷକୁ ଆଗ୍ରହ ବା ଧର୍ମ ନିରପେକ୍ଷକୁ ଆପଣାଇବାକୁ ଯାଏ ବା ନିଜକୁ ସିକୁଲାର ବୋଲି କହିଥାନ୍ତି, ଅନେକ ସମୟରେ ସେମାନଙ୍କର ପର୍ସନାଲି ସାଇକୋଲୋଜିକାଲ ପ୍ରୋବ୍ଲେମ୍ ଥାଏ, ନଚେତ୍ କୌଣସି ପଲିଟିକାଲ ଏଜେଣ୍ଡା ନେଇ ସେମାନେ କାର୍ଯ୍ୟ କରିଥାନ୍ତି। ସେଇଥିପାଇଁ ଯେଉଁମାନେ ସାଧାରଣତଃ କୁହନ୍ତି, "I am a secular person" ବା ମୁଁ ଧର୍ମ ନିରପେକ୍ଷକୁ ବିଶ୍ୱାସ କରେ, ନିଶ୍ଚିତ ଭାବରେ ସେ ବ୍ୟକ୍ତିର କିଛି ନା କିଛି ସାଇକୋଲୋଜିକାଲ ପ୍ରୋବ୍ଲେମ୍ ଅଛି କିମ୍ବା ତାର କିଛି ପଲିଟିକାଲ ଏଜେଣ୍ଡା ରହିଛି। ଆଉ ସେଇମାନେ ବେଶୀ ଧର୍ମକୁ ବିକୃତ କରି, ସେଇମାନେ ବେଶୀ ଶାସ୍ତ୍ରକୁ ଅଶାସ୍ତ୍ରରେ ପରିଣତ କରି ବ୍ୟାଖ୍ୟାନମାନ ଦେଇ ଚାଲିଥାନ୍ତି। ଆଉ ସେମାନଙ୍କୁ ଆମେ କହିଥାଉ ଅଧା ପାଠୁଆ। ଏହି ପରିପ୍ରେକ୍ଷୀରେ ମନେ ପଡ଼େ ଜଣେ ଅଧା ପାଠୁଆଙ୍କ କଥା। ସେଦିନେ ବରଗଛ ମୂଳରେ ଖରାଦିନେ ଚାଲି ଚାଲିଥିଲେ। କ୍ଳାନ୍ତ ଲାଗିଲା। ରାସ୍ତା କଡ଼ରେ ଗୋଟିଏ ବରଗଛ ଦେଖିଲେ। ସେ ବରଗଛ ମୂଳେ ଶୋଇପଡ଼ିଲେ। ଯେତେବେଳେ ବରଗଛ ମୂଳରେ ଶୋଇଛନ୍ତି, ହଠାତ୍ ଦେଖିଲେ କିଛି ଦୂରରେ ଗୋଟିଏ ପଡ଼ିଆରେ ବା ଗୋଟିଏ ଚାଷ ଜମିରେ ଜଣେ ବ୍ୟକ୍ତି ଖରାଦିନିଆ କଖାରୁ ଲଗାଇଥିଲା। ମନେ ମନେ ଦେଖିଲେ, ମନେ ମନେ ଭାବିଲେ, ଦେଖିବା ପରେ ମନେ ମନେ ଭାବିଲେ, ଦେଖ ହେ ଭଗବାନ, ଆପଣ କିଭଳିଆ ଲୋକ! ଏଇଥିପାଇଁ ମୁଁ କୁହେ, ମୁଁ ନିଜେ ନିଜକୁ କୌଣସି ଧର୍ମ ସହିତ ସାମିଲ କରିବାକୁ ଚାହୁଁନି। ଆପଣଙ୍କ ଦୁନିଆ କ'ଣ? ଗୋଟେ ଛୋଟିଆ ଲତାଟିଏ, ତାହା ପୁଣି ମାଟିରେ ବଢ଼ି ଚାଲିଛି, ଆଉ ତା ସହିତ ଆପଣ ଏତେ ବଡ଼ ଫଳଟିଏ ଦେଇଛନ୍ତି। ଏଇଟା କ'ଣ ଗ୍ରହଣଯୋଗ୍ୟ? କିନ୍ତୁ ଦେଖନ୍ତୁ, ମୁଁ ଏ ବରଗଛ ମୂଳେ ବସିଛି। କେତେ ବଡ଼ ବରଗଛ, କିନ୍ତୁ ଏହାର ଫଳ ଅତି ଛୋଟିଆଟିଏ। ଏ କ'ଣ ଗ୍ରହଣଯୋଗ୍ୟ? ଆକାର ଅନୁସାରେ ବା ଯେଉଁ ବ୍ୟକ୍ତିର ଆକାର ଅନୁସାରେ ଆପଣ ଫଳ ଦେବା କଥା। ଆପଣଙ୍କ ଦୁନିଆରେ ସବୁବେଳେ ପାତର ଅନ୍ତର। ସେଇଥିପାଇଁ ମୁଁ ଆଜି ଧର୍ମ ନିରପେକ୍ଷ ହେବାକୁ ଚାହୁଁଛି। କିଛି ସମୟ ବିତିଗଲା। ସେ ଯାହା ଚିନ୍ତା କରୁଥିଲେ ବା ଯାହା କହି ଚାଲିଥିଲେ, ତାହା ମଧ୍ୟ ଭୁଲିଗଲେଣି। ସେଥିପାଇଁ ଯେଉଁମାନେ ଧର୍ମ ନିରପେକ୍ଷ କୁହନ୍ତି, ସବୁବେଳେ they contradict each other. They literally, what they do is always they contradict their statement. So that's why ସେମାନେ ଯାହା କହିଥିବେ, ପୁଣି କିଛି ସମୟ ପରେ ବଦଳି ଦେବେ ବା କହିବେ, ମୁଁ ଏହା କହିନଥିଲି, I am misquoted। ଯାହା ହଉ ନା କାହିଁକି, ସେ ଭୁଲିଗଲେ, ଶୋଇଯାଇଛନ୍ତି। ଏହି ସମୟରେ କ'ଣ ହେଲା ନା, ଯେତେବେଳେ ଶୋଇ ଯାଇଛନ୍ତି, ଗୋଟେ ବରଗଛରୁ ଗୋଟେ ଛୋଟିଆ ଫଳଟି ତାଙ୍କ ମଥା ଉପରେ ପଡ଼ିଲା। ଯେହେତୁ ଗଛଟି ଉଚ୍ଚ, ଯେତେବେଳେ ଫଳଟି ଆସି ମଥା ଉପରେ ପଡ଼ିଲା, ତାଙ୍କ ନିଦ ଭାଙ୍ଗିଗଲା। ଭାଙ୍ଗିଗଲା ପରେ ଅନୁଭବ କଲେ, ଗୋଟେ ବର ଫଳଟିଏ ପଡ଼ିଛି ତାଙ୍କ ମଥା ଉପରେ ଏବଂ ତାହା ମଧ୍ୟ ଟିକେ ଯନ୍ତ୍ରଣାଦାୟକ ଥିଲା। ସେତେବେଳେ କହୁଛନ୍ତି, ହେ ଭଗବାନ, ଆପଣଙ୍କ ଦୁନିଆ ହେଉଛି ବଡ଼। କାହିଁକି ନା ଯଦି ମୁଁ ଯାହା ଚିନ୍ତା କରୁଥିଲି ତାହା ହେଇଥାନ୍ତା, ତାହେଲେ ମୋ ଅବସ୍ଥା କ'ଣ ହେଇଥାନ୍ତା? ଆପଣଙ୍କ ଯେଉଁ ସୃଷ୍ଟିରେ ଗଛ ଅନୁସାରେ ଯଦି ଫଳ ଫଳିଥାନ୍ତା, ବରଗଛ ଅନୁସାରେ ଯଦି ଫଳଟି ଫଳିଥାନ୍ତା, କେତେ ବଡ଼ ଫଳଟି ମୋ ଉପରେ ପଡ଼ିଥାନ୍ତା, ତାହେଲେ ମୋ ଅବସ୍ଥା କ'ଣ ହେଇଥାନ୍ତା? ତେଣୁ ସେତିକି ବେଳ ପର୍ଯ୍ୟନ୍ତ ଜଣେ ନିଜକୁ କହେ, ମୁଁ ହେଉଛି ଧର୍ମ ନିରପେକ୍ଷବାଦୀ, ମୁଁ ହେଉଛି ସିକୁଲାର, ଯେଉଁ ପର୍ଯ୍ୟନ୍ତ ସେ ତାର ଫାଇଦାକୁ ହାସଲ କରିବାକୁ ଚେଷ୍ଟା କରିଥାଏ। ଆଉ ଯେଉଁଦିନ ତା ଉପରେ ଆଞ୍ଚ ଆସିଗଲା, ତା ଉପରେ ଅସୁବିଧା ପଡ଼ିଗଲା, ଦେଖିବେ ସେତେବେଳେ କ'ଣ ହେବ ଜାଣିଛନ୍ତି? ସେ କେବେ ହେଲେ ନିଜକୁ ଧର୍ମ ନିରପେକ୍ଷବାଦ କହିବ ବାଦୀ କହିବ ନାହିଁ। ସେ ନିଶ୍ଚିତ ଧର୍ମକୁ ଆପଣେଇବାକୁ ଚେଷ୍ଟା କରିବ।